ଏ ଶ୍ରଦ୍ଧାଞ୍ଜଳି ସଭାରେ ଆଖିରୁ ଅଶ୍ରୁର ନିଗାଡ଼ି ସତ ଯେମିତି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ଅନନ୍ତ ଗୋପାଳ ସ୍ୱାଇଁ ଏବଂ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ ଆମର। ତେଣୁ ଏଭଳି ଏକ ଦୁଃଖଦାୟକ ମୁହୂର୍ତ୍ତରେ ତାଙ୍କ ସ୍ମୃତି ପଖାଳିବା ବଖାଣିବା ଆମ ପକ୍ଷରେ ଅସମ୍ଭବ। ତେଣୁ ମୁଁ କେବଳ ଏତିକି କହିବି, କିଏ କହେ ସିଏ ଚାଲିଗଲେ ବନ୍ଧୁ, କିଏ କହେ ସିଏ ମରିଗଲେ, ମରି ନାହାନ୍ତି ସେ ମରଣ ବିଜୟୀ। ହେ ଭାଇ, ଅନିର୍ବାଣ ଶିଖା ଜାଳିଦେଲେ ବନ୍ଧୁ, ଅନିର୍ବାଣ ଶିଖା ଜାଳିଦେଲେ। ତାଙ୍କର ଶ୍ମଶାନର ଜୁଇରେ ଆଜି ପଞ୍ଚଭୂତରେ ସିଏ ବିଲୀନ ହୋଇଯାଇନାହାନ୍ତି। ମର ଶରୀର ମାଟିରେ ସିନା ମିଶି ଯାଇଛି, କିନ୍ତୁ ସେ ଯେଉଁ ସ୍ୱୀକୃତିର ନିଦର୍ଶନ ଛାଡ଼ିଗଲେ ମାଟିରେ, ଗାଁ ମାଟିରୁ ସୁଦୂର ଅବିଭକ୍ତ କଟକ ଜିଲ୍ଲାର କୋଣ ଅନୁକୋଣରେ ଯୋଉଠି ଛାଡ଼ି ଯାଇଛନ୍ତି ହଜାର ହଜାର ଛାତ୍ର, ସେଇମାନେ ଆଗାମୀ ଦିନରେ ତାଙ୍କର ଦାୟାଦ ଭାବରେ ଦୁନିଆ ଦାଣ୍ଡରେ ପ୍ରତିଷ୍ଠିତ ହେବେ। ସମାଜକୁ ପାପ କଳମୁଷ ନାଶନ କରି, ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାରର ଅନ୍ଧକାର ରାତ୍ରିକୁ ଦୂରାଇ, ବେକାରୀ ସମସ୍ୟାକୁ ଦୂରେଇବା ପାଇଁ ଆଗାମୀ ଦିନରେ ତାଙ୍କର ପିଲା ଛୁଆଙ୍କ ସହିତ ମିଶି ସରକାରଙ୍କ ପାଖରେ ନିବେଦନ କରି ଏ ସମସ୍ୟାର ସମାଧାନ କରିବେ। ଦେଶର, ଜାତିର, ସମାଜର, ସଭ୍ୟତାର ପ୍ରଗତିର ରଥଚକକୁ ଆଗକୁ ଆଗ ଆଗେଇ ନେବା ପାଇଁ ଯୁବ ଛାତ୍ର ସମାଜ ଆଜି ସଂକଳ୍ପ ନେବେ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରିବି, ସମସ୍ତେ ଟିକେ ନାରା ଲଗେଇବେ, ସ୍ୱର୍ଗତ ଗଗନ ବିହାରୀ ଦାସ ଅମର ରହେ, ସ୍ୱର୍ଗତ ଗଗନ ବିହାରୀ ଦାସ ଅମର ରହେ, ଆଦର୍ଶ ଶିକ୍ଷାବିତ୍ ଗଗନ ଦାସ ଅମର ରହେ, ଗଗନ ଦାସ ଅମର ରହେ, ଶିକ୍ଷାବିତ୍ ଗଗନ ଦାସ ଅମର ରହେ।